ପରିଚୟ ଦେବେ। ମ୍ୟାଡ଼ାମ୍, ଆଜି ଯେଉଁ ଦାବି ରହିଥିଲା, ଦାବି ଗୁଡ଼ିକ ନେଇକି ଆପଣ ଆପତ୍ତି କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳ କ'ଣ ପ୍ରତିକ୍ରିୟାରେ କହିଲେ? କ'ଣ କ'ଣ ଦାବି ଆପଣଙ୍କ ଥିଲା, ଆପତ୍ତି କ'ଣ କ'ଣ ଥିଲା? ଦାବି ନଥିଲା, ଆମର ଗୋଟେ ଅଳି ଥିଲା ସରକାରଙ୍କ ପାଖରେ, ଯେ ଆମେ ଯେତିକି ହେଲାଣି କାର୍ଯ୍ୟ କରୁଛୁ, ଆମ କ୍ୟାଡ଼ର ମାନେ ସବୁ ଛଅଟି କ୍ୟାଡ଼ର ମାନେ ଆମେ ଆସିଛୁ, ଯେ ଆମର ଯେତିକି ଦରମା ପାରିଶ୍ରମିକ ପାଇବା କଥା ଆମେ ଛଅ ମାସ ହେଲାଣି ଆମେ ପାଇନାହୁଁ। ଆହୁରି ବହୁତ ଗୋଟେ ଜିଲ୍ଲାରେ କାହିଁକିନା ସବୁଆଡ଼େ କ୍ୟାଡ଼ର ମାନେ ସମାନ ନାହାନ୍ତି, ତାପରେ ଦରମା ପତ୍ର ଯେତିକି ଆସୁଛି ସମସ୍ତଙ୍କ ପାଇଁ ସେଇଟାକୁ କେମିତି କ'ଣ ଠିକ୍ ଭାବେ ସବୁ ପଞ୍ଚାୟତରେ ବା ସବୁ ବ୍ଲକରେ ପହଞ୍ଚି ପାରିବ ତା ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ଯଦି ଦାବି ଗୁଡ଼ିକ ଆପଣଙ୍କ ଆପତ୍ତି ପୂରଣ ନ କରିବେ ରାଜ୍ୟ ସରକାର କ'ଣ କରିବେ? ଆମେ ଅଳି କରିଛୁ, ତେଣୁ ତାଙ୍କ ଉପରେ ଛାଡ଼ିଛୁ, ତା ମାନେ ଆମେ କହୁଛୁ ଯେ ହଁ କଲମ ଛଡ଼ା କରିବୁ, ତା ମାନେ ନୁହଁ ଯେ ଆମେ କାମ ବନ୍ଦ କରି ଆମେ ଘରେ ବସିବୁ। ଆମେ ଜିପିରେ ରହିବୁ, ଜିପିର ଅନ୍ୟ କଥା ବୁଝିବୁ, କିନ୍ତୁ ଆମେ ସେପର୍ଯ୍ୟନ୍ତ ଲେଖାଲେଖି କରିବୁନି କି ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି। ମ୍ୟାଡ଼ାମ୍, ସରକାର ଆ ମଧ୍ୟରେ ପରିବର୍ତ୍ତନ ହୋଇଯାଇଛି, 100 ଦିନ ମଧ୍ୟ ବିତିଗଲାଣି, ବର୍ତ୍ତମାନ ନୂଆ ସରକାର ଆପଣଙ୍କୁ କେତେ ସାହାଯ୍ୟରେ ହାତ ବଢ଼ାଉଛନ୍ତି? ନିହାତି ସାହାଯ୍ୟରେ ହାତ ବଢ଼ାଇଛନ୍ତି, କାରଣ ଆଶ୍ୱାସ ସୁଭଦ୍ରା ଯୋଜନା ଯେହେତୁ ଲଞ୍ଚ କରିକି ଏତେ ମାଆ ଭଉଣୀମାନଙ୍କ କଥା ବୁଝନ୍ତି, ଆମ କଥା ନିଶ୍ଚିନ୍ତ ବୁଝିବେ, ଏଇଟା ଆମର ମାନେ ଦୃଢ଼ ଭାବରେ ଆମେ ସମସ୍ତେ ସବୁ ପ୍ରକାର କାର୍ଯ୍ୟ କରୁଛୁ, କିନ୍ତୁ ଆମେ ସବୁ ଜିନିଷ ଜାଣିଛୁ ଯେ ଆମେ ଯେତିକି ଯାହା ଅଳି କରିଛୁ ତାହା ପୂରଣ କରିଛନ୍ତି, ଆଗକୁ ବି କରିବେ, ନିଶ୍ଚିନ୍ତ କରିବେ।